ସସ୍ମିତା ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରାଯାଇଛି। ଧରିବ ଧରିବ ହାତ ଛାଡ଼ିଦେଉଛି। କଣ ହେଲା ରହିଗଲେ ଯୋଗୁ ଧରି ବସିବ ହେଲା ଧରି ବସିଥିବ ରନ ବାବା ଇଆଡ଼ ନା ଧରି ବସିଥିବ ଜମା ଛାଡ଼ିବନି ପବିତ୍ର ଅଶୁଭଳି ମାଟିର ଆଜି ଯେଉଁ ମରଣୋତ୍ସବ ହେଉଛି ଏଥିରେ ମୁଖ୍ୟ ଭୂମିକା ବଡ଼ ଭାଇ ଅଭିଭାବକ ପ୍ରଥମେ ନମସ୍କାର କରିବି। କାରଣ ପ୍ରଥମେ ସାମ୍ନାରେ କରିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ ଯାହା ହଉ ରବି ଭାଇ ଯିଏକି ଆମ ଉତ୍କଳ ସାମ୍ବାଦିକ ସଂଘର ଉର୍ମି ଚୁଡ଼ି ଦେଖୁଛନ୍ତି ତ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଏଠି ବିକ୍ରି ହେଉଛି। ଫାଇନାଲି ଦିନ ଆମେ ଆସି ପହଞ୍ଚି ଯାଇଛୁ ଏଇଟା ବୈଜ୍ଞାନିକ ସାଂସ୍କୃତିକ ମେଳାରେ। ଆପଣମାନେ ଦେଖିପାରୁଥିବେ ଏଠି କେମିତି ଭିଡ଼ ଲାଗିଛି ପଡ଼ିଛି ଆଉ ପିଲାମାନଙ୍କର ସେପଟେ ଚାଲିଛି। ବର୍ତ୍ତମାନ ଅଛନ୍ତି ଦୀପ୍ତିବୟୀ ପଣ୍ଡା ଦୀପ୍ତିବୟୀ ପଣ୍ଡା। ତ ମୁଁ ଆପଣଙ୍କୁ ପୁରାଟା ଦେଖାଉଛି ଆପଣଙ୍କୁ ଦେଖନ୍ତୁ କେତେ ଲୋକ କେତେ ଗହଳି। ଏଇଟା ଆମର ଭଦ୍ରକର ଗୋଟେ ଜାଗା ଭଦ୍ରକଳି ଜାଗାରେ ଏ ପ୍ରୋଗ୍ରାମଟା ହେଉଛି। ତ ବନ୍ଧୁ ଏଥର ଫାଷ୍ଟ ଏଠି ପ୍ରୋଗ୍ରାମ ହେଇଛି ତ ପ୍ରଥମ ବର୍ଷ ଦେଖିପାରୁଥିବେ କେତେ ଗହଳି କେତେ ସୁନ୍ଦର ଭାବରେ ଜାକଜକମରେ କରିଛନ୍ତି। ତ ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ନିହାତି ଭଲରେ ହେବ ଏଠି। ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହିବେ ଯେହେତୁ ନ୍ୟୁଜ୍ ହୋଇଥିଲେ।